ଅନଲାଇନ୍ରୁ ଝିଅର କିଛି ଡ୍ରେସ୍ ଆସିବାର ଥିଲା। ଯେତେବେଳେ ମୁଁ ରୋଷେଇ କରୁଥିଲି ହଠାତ୍ କଲିଂ ବେଲ୍ ବାଜିଲା, ଯାହାଫଳରେ କାମ ଶୀଘ୍ର କରିବାକୁ ଯାଇ ମୁଁ ଆଜି ହାତରେ ଚେଙ୍କ ଲଗେଇ ଦେଲି। ମାତ୍ର ଦେଖିଲା ବେଳକୁ ଦୁଇଟା ପାର୍ସଲ ଆସିଛି। ଗୋଟିଏ ଝିଅର ଡ୍ରେସ୍ ଓ ଅନ୍ୟଟିରେ ତା ପାଇଁ ଫଳ ଆଉ ଫଳ ସହ 5 ଟଙ୍କିଆ ପିଆଜ। 5 ଟଙ୍କିଆ ପିଆଜ ମାନେ ଝିଅରେ ଅଫର୍ ଚାଲିଛି। 100 ଟଙ୍କାରେ ମାର୍କେଟିଂ କଲେ 5 ଟଙ୍କାରେ କିଲେ ପିଆଜ ମିଳିବ। ଝିଅ ତାର ନୂଆ ଡ୍ରେସ୍କୁ ଦେଖି ବହୁତ ଖୁସି ଥିଲା। ପିନ୍ଧିବ ବୋଲି ଜିଦ୍ କରିବାର ମୁଁ ତାକୁ ଗୋଟେ ପିନ୍ଧିଦେଲି। ଆଉ ଯେମିତି ସେ ଡ୍ରେସ୍ ପିନ୍ଧିଛି ଆଗ ଖୁସିରେ ତା ପାପାକୁ ଦେଖେଇବାକୁ ଦୌଡ଼ିଛି। ଖୁସିରେ ନାଚଟା କେମିତି ଦେଖୁନାହାନ୍ତି। ସନ୍ଧ୍ୟାରେ ମାର୍କେଟିଂ ପାଇଁ ଯାଇ ପହଞ୍ଚିଗଲୁ ଭଗବତୀ ମନ୍ଦିରରେ। ଆମ ଘର ଆଡ଼େ ମା ଭଗବତୀ ପୂଜାର ବାରି ଯେମିତି ମଙ୍ଗଳବାର ଓ ଶନିବାର ଥାଏ ନା, କେରଳରେ ଠିକ୍ ସେମିତି ମଙ୍ଗଳବାର ଓ ଶୁକ୍ରବାର ଥାଏ। ଝିଅ ସେଠାରେ ଜଣେ ଛୁଆକୁ ସାଙ୍ଗ ବନେଇ ଦେଲା ଓ ତା ସହ ଖାଇବାକୁ ଲାଗିଲା। ସତରେ ଛୋଟ ପିଲା କେତେ ନିରୀହ। 2 ମିନିଟରେ ସାଙ୍ଗ ବନେଇ ଦେଉଛନ୍ତି। ତା ସାଙ୍ଗର ମା ମୋତେ ଏଇ ଫୁଲହାର ଦେଲା ମୁଣ୍ଡରେ ପିନ୍ଧିବାକୁ। ଦେଖୁଛନ୍ତି ତ କେତେ ସ୍ନେହୀ ମଣିଷମାନେ। ଆସିବା ପୂର୍ବରୁ ଟିକେ ଆମ ମନ୍ଦିରର ଗଣେଶ ଦର୍ଶନ କରି ଫୁଲ ଆଣି ଘରକୁ ଫେରିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।